ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର। ଆମେ ଆଜି କୁଆଡ଼େ? ଆଜି ମକର ସଂକ୍ରାନ୍ତି ଯେହେତୁ, ଭଗବାନଙ୍କୁ ଦର୍ଶନ ନ କଲେ ଦିନଟା ବି ଆଜି ଭଲରେ ଜମା ବି କଟିବନି। ସଂକ୍ରାନ୍ତି କରିବ, ମନ୍ଦିର ଯିବନି? ଆମେ ଝୁଲା ପୋଲ ଅତିକ୍ରମ କରି ଏବେ ବାହାରିଗଲୁ ମନ୍ଦିର। ଯେହେତୁ ଓଡ଼ିଶାରେ ନନା ପୂଜା କରନ୍ତି, ଓଡ଼ିଶାରେ ନନା ପୂଜା କରନ୍ତି, ଯେହେତୁ ଆମକୁ ଏଠି ପୂଜା କରିବାର ଥିଲା, ସେଥିପାଇଁ ଆମେ କ୍ଷୀର ଢାଳି, ଦୀପ ଲଗେଇ ଭଲରେ ଭଲରେ ପୂଜା ସାରିଲୁ। ଦେଖିଲା ବେଳକୁ ସାମ୍ନାରେ ହନୁମାନ ଓ ଶିବଙ୍କ ମୂର୍ତ୍ତି ଏକା ସାଙ୍ଗରେ ଦେଖି ତ ବହୁତ ଭଲ ଲାଗୁଥିଲା। ବହୁତ ଖୁସି, ଭଲରେ ଦର୍ଶନ ବି ସରିଲା। ତାପଟକୁ ହନୁମାନଙ୍କ ମନ୍ଦିର ପଡ଼ିଲା। ହନୁମାନଙ୍କୁ ଭଲରେ ବି ଦର୍ଶନ ସାରି, ପୂଜା ସାରି ଆମେ ଏବେ ବାହାରିଲୁ। ମନ୍ଦିର ପଛପଟେ ପାର୍କ ଥିଲା। ସବୁ ପିଲା ଖେଳୁଛନ୍ତି। ମୋ ଝିଅକୁ କେଉଁଠୁ ଭଲ ଲାଗୁଛି। ସିଏ ବି କହୁଛି, "ବାପା, ମୋତେ ବି ନେଇକି ଚାଲ, ମୁଁ ବି ଖେଳିବି।" ତାକୁ ବାପ ଝିଅ ଚାଲିଲେ, ବାପ ଝିଅ ଚାଲିଲେ, ବହୁତ ମଜାମସ୍ତି କରି ଖେଳିଲେ। ମୋ ଝିଅ ମନ ବି ଟିକେ ଖୁସି ହେଇଗଲା। ଆମେ ଏବେ ବାହାରିଲୁ ଖେଳିବା ସାରିକି ପରିବା ମାର୍କେଟ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଆମକୁ ବି କିଛି ପରିବା ଆଣିବାର ଥିଲା। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଆମକୁ ବି କିଛି ପରିବା ଆଣିବାର ଥିଲା। ଆମେ ଏବେ ବାହାରିଲୁ ପରିବା ମାର୍କେଟ। ଆଜି ସଂକ୍ରାନ୍ତି, ଅରୁଆ ଡାଲମା ହେବନି? ବାପରେ, ମାର୍କେଟ ପ୍ରବଳ ଭିଡ଼। କାହିଁକି ନା ଆଜି ମକର ସଂକ୍ରାନ୍ତି ଅଛି। ସେଥିପାଇଁ ଆମେ କିଛି ପରିବା ନେଇ ଘରକୁ ବାହାରିଲୁ। ଘରେ ପହଞ୍ଚିଲା ବେଳକୁ ଟାଇମ୍ ହେଇଗଲାଣି 2:30। ଭୋକରେ ତ ପେଟ ଜଳିଲାଣି। କ'ଣ କରିବୁ, ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଲୁ ଖାଇବା। ବହୁତ କିଛି ଭାବିଥିଲୁ ସଂକ୍ରାନ୍ତିରେ, ଟାଇମ୍ ଅଭାବ। ସେଥିପାଇଁ ଅରୁଆ ଭାତ, ଡାଲମା, କୋବି ଆଳୁ ଭଜା, ପାମ୍ପଡ଼, ବଡ଼ିଚୁରା, ଦେଶୀ ଘିଅ ତା ସାଥିରେ କାମ ଚଳେଇଦେଲୁ ଆଉ ଖାଇବା ସରିଲା। ମୁଁ ଯେହେତୁ ମୋ ଝିଅର କିନ୍ତୁ ସରିବନି। ସେ ଘଣ୍ଟାଟା ବସିବ, ମୋବାଇଲ ଦେଖିବ, ତାପରେ ସେ ହିଁ ସେ ଖାଇବ। ଯେହେତୁ ଆଜି ମକର ସଂକ୍ରାନ୍ତି ଥିଲା, ମୋତେ ବି ମକର ଚାଉଳ ବନେଇବାର ଥିଲା। ସେଥିପାଇଁ ମୁଁ ବାହାରିଲି ଏବେ ମକର ଚାଉଳ ପ୍ରସ୍ତୁତ କରିବାକୁ। ମକର ଚାଉଳ ବନେଇ ଭଗବାନଙ୍କୁ ଭୋଗ ଲଗେଇଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।